ସମ୍ବିଧାନର ପୁନଃ ପ୍ରତିଷ୍ଠା ପାଇଁ ସମାଜସେବୀ ଉତ୍କଳ ବିଶ୍ୱାଳଙ୍କ ନିଆରା ପ୍ରୟାସ। ଦୀପାବଳି ଓ କାଳୀ ପୂଜାରେ ବୟସ୍କ ଗୁରୁଜନମାନଙ୍କୁ ସମ୍ବର୍ଦ୍ଧନା କଲେ। ଲୋକଙ୍କ ସେବା ପାଇଁ କାର୍ଯ୍ୟାଳୟର ଉଦ୍ଘାଟନ କଲେ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳଙ୍କ ନିଆରା ପ୍ରୟାସ। ଦୀପାବଳି ଓ କାଳୀ ପୂଜାରେ ବନ୍ତ ସଦର ମହକୁମାରେ ବୟସ୍କ ଓ ଗୁରୁଜନମାନଙ୍କୁ ସମ୍ବର୍ଦ୍ଧନା କରିବା ସହିତ ଏହି ବ୍ଲକର ବିଭିନ୍ନ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ଏକ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ଉତ୍କଳ କେଶରୀ ବିଶ୍ୱାଳ ଏକ ନିଆରା ମଣିଷ। ସାଧାରଣ ଲୋକଙ୍କ ଦୁଃଖରେ ଖବର ପାଇଁ ଘଟଣାସ୍ଥଳରେ ପହଞ୍ଚି ଯାଇଥାନ୍ତି, ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେଥିପାଇଁ ସେ ଏବେ ନିର୍ବାଚନ ମଣ୍ଡଳୀର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସେ ଆଗାମୀ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହୋଇ ନିର୍ବାଚନ ମଇଦାନକୁ ଓହ୍ଲାଇବା ସହିତ ସାଧାରଣ ଲୋକଙ୍କ ସମସ୍ୟା ଉପରେ ଗୁରୁତ୍ୱ ସେବା କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି। ଏହି ନିଆରା କାର୍ଯ୍ୟକ୍ରମ ପରିଚାଳନାରେ ଓ କାର୍ଯ୍ୟାଳୟ ଉଦ୍ଘାଟନ ଉତ୍ସବରେ ଶଶିକାନ୍ତ ପଣ୍ଡା, ଗୟାଧର ଚେନା, ରଞ୍ଜିତ ବିଶ୍ୱାଳ, ନରେନ୍ଦ୍ର ବେହେରା, ସୌମ୍ୟ ରଞ୍ଜନ ମିଶ୍ର, ପ୍ରଦୀପ କୁମାର ବାରିକ, ବିଦ୍ୟାଧର ବିଶ୍ୱାଳ, ନିହାର ରଞ୍ଜନ ପରିଡ଼ା, ଉମାକାନ୍ତ ଦାସ, ଗୋପାଳ ଦାସ, ମୁନା ଶଙ୍ଖୁଆ, ଶଙ୍କର ଶଙ୍ଖୁଆ, ଶିବ ଶଙ୍ଖୁଆ, ଗକ୍ଷେଶ୍ୱର ଚେନା ସମସ୍ତ ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏମିତି ଅନେକ ଚିନ୍ତାଧାରା ଅଛି ଆମମାନଙ୍କ ଭିତରେ। ତାକୁ ଏକ ସୁସ୍ଥ ଗଣତନ୍ତ୍ର, ଯେଉଁଟା ଯାହା ମୁଁ ବ୍ୟାନର୍ରେ ଲେଖିଛି, ଯେ ପ୍ରକୃତିର ଗଣତନ୍ତ୍ର କ'ଣ, ଗଣତନ୍ତ୍ର ବାସ୍ତବ ରୂପରେ କ'ଣ, ଗଣତନ୍ତ୍ର କେମିତି ପୁନଃ ପ୍ରତିଷ୍ଠା ହେବ, ଏହା ଉପରେ ମୁଁ ଲୋକଙ୍କୁ ବୁଝାଉଛି। ଲୋକମାନଙ୍କର ମୌଳିକ ହକ୍କୁ, ଲୋକମାନଙ୍କ ଅଧିକାରକୁ ମୁଁ ଜଣାଉଛି, ଏବଂ ପ୍ରତ୍ୟେକ ସାଧାରଣ ଲୋକ ଭିତରେ ଯାହା ଶକ୍ତି ଅଛି, ଯେଉଁଟାକି କୌଣସି ଏକ ଲୋକ ଏ ଆମର ତଥାକଥିତ ରାଜନେତାମାନଙ୍କ ଦ୍ୱାରା ବିଭିନ୍ନ ଉପାୟରେ ବାହାରିତ ହେଉଛନ୍ତି, ବିଭିନ୍ନ ଉପାୟରେ ସେମାନେ ନିଜ ମତଦାନକୁ ଟ୍ରାପ୍ କରି ମତଦାନକୁ କୌଣସି ପ୍ରକାର ସିଏ କେବଳ ନଷ୍ଟ କରୁଛନ୍ତି, ଏବଂ ନିଜ ଅଧିକାର ପାଇଁ ନୁହେଁ, ନିଜ ପାଇଁ ନୁହେଁ, ନିଜ ଅଞ୍ଚଳ ପାଇଁ ନୁହେଁ, ବା ରାଜ୍ୟ ପାଇଁ ନୁହେଁ। ତେଣୁ ଏସବୁ ଜିନିଷ କନସନ୍ସସ୍ ମୁଁ ଆରମ୍ଭ କରିଛି। ଆମ ନିଶ୍ଚିତ ଯେ ପରବର୍ତ୍ତୀ ସମୟରେ ଏଇ ଲୋକମାନଙ୍କ ଭିତରେ ଅନେକ କନସନ୍ସନ୍ସ ଆସିବ, ପ୍ରତ୍ୟେକ ଲୋକ ନିଜର ହକ୍କୁ ଅଧିକାରକୁ ବୁଝିପାରିବେ, ଏବଂ ଖାଲି ମୋ ଅଞ୍ଚଳରେ ନୁହେଁ, ମୋ ରାଜ୍ୟରେ ନୁହେଁ, ସମଗ୍ର ଦେଶରେ ମଧ୍ୟ ଏକ ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା ହେବ, ସ୍ୱଚ୍ଛ ରାଜନୀତି ନିଶ୍ଚୟ ଆସିବ, ଏବଂ ଏଠି ଯେଉଁ ରାଜନେତାମାନେ ସୃଷ୍ଟି ହେବେ ସେମାନେ ନିଶ୍ଚିତ ଭାବେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ରାତି ଦିନ ଜଣେ ଲୋକ ପ୍ରତିନିଧି ହିସାବରେ କେବଳ ଲୋକଙ୍କ ହିତ ପାଇଁ, ଲୋକଙ୍କର ଉନ୍ନତି ପାଇଁ, ଅଞ୍ଚଳର ବିକାଶ ପାଇଁ। ଭଦ୍ରକରୁ ନୃପକିଶୋର ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।